ସମସ୍ତଙ୍କୁ ନମସ୍କାର। ମୁଁ ମୋର ସମସ୍ତ ସାଙ୍ଗସାଥି ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ ଯେ କିଛି ଦିନ ହେବ ମୁଁ ଭିଡ଼ିଓ ବନେଇ ପାରୁନଥିଲି, କିନ୍ତୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି। ଆଜି ଡିସେମ୍ବର 22 ତାରିଖ। ଭିଡ଼ିଓ ବନେଇବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଇଥିବାରୁ ସର୍ବପ୍ରଥମେ ପ୍ରଭୁଙ୍କୁ ମୁଁ ଗୌରବ କରୁଛି, ପ୍ରଶଂସା କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ପ୍ରଭୁଙ୍କର ଦୟାରୁ ଅନୁଗ୍ରହରୁ। ଆଜି 22 ଆଉ 23, 24, 25 ତାରିଖରେ ଆମମାନେ ପହଞ୍ଚିଯିବା, ଏହା ବି ମୁଁ ଆଶା କରୁଛି। ମାତ୍ର ଗୋଟିଏ ବିଷୟ ମୁଁ ଆଜି କହିବା ପାଇଁ ଚାହେଁ। ପ୍ରଭୁ ଆମମାନଙ୍କୁ ବହୁତ ସୁନ୍ଦର ସମୟକୁ ଦେଇଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଗୋଟିଏ ବିଷୟ ଆପଣମାନଙ୍କ ଆଗରେ ପ୍ରକାଶ କରିବା ପାଇଁ ଚାହୁଁଛି। ବହୁତ ଆନନ୍ଦର ବିଷୟ ଯେ ପ୍ରଭୁ ଆମମାନଙ୍କୁ ସାରା ପୃଥିବୀରେ ଯେଉଁ ପର୍ବକୁ ଲୋକମାନେ ପାଳନ କରୁଛନ୍ତି, ଅର୍ଥାତ୍ ପ୍ରଭୁଙ୍କର ଜନ୍ମ ଦିବସ ଉପଲକ୍ଷେ ଡିସେମ୍ବର 25ରେ ଆନନ୍ଦର ପର୍ବ, ଖୁସିର ପର୍ବ, ସ୍ନେହର ପର୍ବ ଏବଂ ଅନୁଗ୍ରହର ପର୍ବକୁ ଆମେ ପହଞ୍ଚିବାକୁ ଯାଉଛୁ। ଆପଣମାନେ ପ୍ରାର୍ଥନା କରନ୍ତୁ ଯେପରି ଆମେ ସମସ୍ତେ ଭଲରେ ସେହି ଦିନକୁ ପାଇ ପ୍ରଭୁଙ୍କୁ ଗୌରବ କରିପାରିବା। ତ ମୋ ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ, ମୁଁ ମଧ୍ୟ କେମିତି ଭଲରେ ରହି ପ୍ରଭୁଙ୍କ ପାଇଁ କିଛି କାର୍ଯ୍ୟ କରିପାରିବି ଆଉ ତାଙ୍କର ସାକ୍ଷ୍ୟ ଦେଇପାରିବି, ସେଥିପାଇଁ ମୋ ନିମନ୍ତେ ମଧ୍ୟ ପ୍ରାର୍ଥନା କରିଦିଅନ୍ତୁ। ଆଉ ଗୋଟେ ବିଷୟ, ସମୟ ଅତି ଅଳ୍ପ ଅଳ୍ପ ହେଇଯାଉଅଛି। ଯେହେତୁ ଆମେ ଯେତେବେଳେ ଜନ୍ମ ହେଇଛୁ ସେଦିନ ପରମେଶ୍ୱର ଆମମାନଙ୍କର ମରଣ ଦିନକୁ ଲେଖିଅଛନ୍ତି। ଉଦାହରଣ ସ୍ୱରୂପ ମୁଁ କହିବା ପାଇଁ ଚାହେଁ, ଯଦି ମୋର ବୟସ ସର୍ବମୋଟ 50 ବର୍ଷ ପାଇଁ ପ୍ରଭୁ ଯଦି ଲେଖିଦେଇ ଅଛନ୍ତି, ତାହେଲେ ମୁଁ ବର୍ତ୍ତମାନ 30 ବର୍ଷ ହେଉଅଛି। ଆଜି ମୁଁ ଯେତେବେଳେ ନୂଆ ବର୍ଷକୁ କିଛି ଦିନ ପରେ ପାଇବି, ତାହେଲେ ମୁଁ 31 ବର୍ଷ ହେବି, ଅର୍ଥାତ୍ ଆଉ ଗୋଟିଏ ବର୍ଷ ମୋର କମି କମି ଯାଉଛି। ତ ସେଥିପାଇଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ବହୁତ ବଡ଼ ସୁଯୋଗ ଅଛି। ଆମେ ଜାଣିନୁ ଯେ ଆମର କେତେବେଳେ ମରଣ ଆସିବ। ତ ସେଥିପାଇଁ ପ୍ରଭୁ ଗୋଟେ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ମନ ପରିବର୍ତ୍ତନ କରିବା ପାଇଁ, ତାଙ୍କ ନିକଟକୁ ଫେରିଯିବା ପାଇଁ। ତ ମୁଁ ଆଶା କରୁଛି ଆପଣମାନେ ଏହି ମୋର ଛୋଟିଆ କଥାକୁ ଆପଣମାନେ ବୁଝିବେ ଏବଂ ମନ ପରିବର୍ତ୍ତନ କରିବେ, ପ୍ରଭୁଙ୍କ ଠାରେ ବିଶ୍ୱାସ କରିବେ, ଯେହେତୁ ଆମମାନଙ୍କର ସମୟ ପାଖେଇ ଆସୁଛି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଦିନ ମଧ୍ୟ ପାଖେଇ ଆସିଲାଣି। ଆଉ ଗୋଟିଏ ଦିନ ବାକି ରହିଅଛି। 2ଟି ଦିନ ପରେ ପ୍ରଭୁଙ୍କର ଜନ୍ମ ଦିବସକୁ ଆମେ ପାଳନ କରିବା, ସ୍ମରଣ କରିବା, ମନେ ପକାଇବା, ଶିଖିବା। କିନ୍ତୁ ସେଦିନ ପ୍ରକୃତରେ ଆମେ ପରମେଶ୍ୱରଙ୍କୁ ଆମ ହୃଦୟରେ ପାଇବା ଆବଶ୍ୟକତା ଅଛି। ଯଦି ଆମେ ପର୍ବ ପାଳନ କରୁ, ତାହେଲେ କେବେ ମଧ୍ୟ ଆମମାନଙ୍କର ଉପକାର ହେବ ନାହିଁ। ସେଥିପାଇଁ ପ୍ରଭୁଙ୍କର ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ଆପଣମାନେ ପାଆନ୍ତୁ, ବିଶ୍ୱାସ କରନ୍ତୁ। ପ୍ରଭୁ ତୁମ ହୃଦୟରେ ଜନ୍ମ ନେବାକୁ ଚାହୁଁଅଛନ୍ତି। ସେହି ସୁଯୋଗକୁ ପ୍ରଭୁଙ୍କୁ ଦିଅନ୍ତୁ। ଆପଣମାନଙ୍କର ଜୀବନକୁ ପରିବର୍ତ୍ତନ କରନ୍ତୁ ଏବଂ ଆପଣମାନଙ୍କ ଜୀବନରେ ଯେଉଁ ସବୁ ସମସ୍ୟା ଅଛି ତାହା ପ୍ରଭୁଙ୍କ ପାଇଁ ଛାଡ଼ି ଦିଅନ୍ତୁ। ପ୍ରଭୁ କହୁଅଛନ୍ତି, ଏ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ସେହି ପରମେଶ୍ୱରଙ୍କୁ ତୁମର ସମସ୍ତ ଭାରକୁ ଦେଇଦିଅ, ଆଉ ତୁମେ ବଞ୍ଚିବା ପାଇଁ ବହୁତ ସହଜ ହେବ। ତ ଆସୁଥିବା ଡିସେମ୍ବର 25ରେ ଆମେ ବହୁତ ଆନନ୍ଦର ସହିତ, ସାକ୍ଷ୍ୟର ସହିତ ପ୍ରଭୁଙ୍କୁ ଆମେ ଗୌରବ ପ୍ରଶଂସା କରିବା, ଆନନ୍ଦର ସହିତ। ଆଉ ଅଳ୍ପ ସମୟରେ ମୁଁ କିଛି ଆପଣମାନଙ୍କ ସହିତ କଥା ହେଇଛି। ମୁଁ ଆଶା କରୁଛି ଆପଣମାନେ ଏହି ମୋର କଥାକୁ ବୁଝିପାରିବେ ଏବଂ ବିଶ୍ୱାସ ମଧ୍ୟ କରିବେ ଯେ ଆମର ବୟସ କମି କମି ଯାଉଅଛି। ଆଉ ଯଦି ଆମେ ମନ ପରିବର୍ତ୍ତନ କରିନୁ, ତାହେଲେ ମନ ପରିବର୍ତ୍ତନ କରିବା, ନଚେତ ଆମ ପାଇଁ ବିନାଶ ଅଛି। ଆଜି ପାଇଁ ଏତିକି। ଆଉ ନେକ୍ସଟ ଭିଡ଼ିଓରେ ଏପରି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇକି ଆମେ କଥା ହେବା। ସେତିକି ପର୍ଯ୍ୟନ୍ତ ରହିଲି। ସମସ୍ତଙ୍କୁ ନମସ୍କାର। ଏହି ଛୋଟିଆ ବାକ୍ୟରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।